आमर स्वतंत्र कार्यक्रम जन ऑडिट को स्वागत करुच्छी मो सतरूपा। आजिका समय रे गाँ पुओटे इंटरनेट को व्यवहार करी निज राज्य तथा देश में होता विकास चित्र को देखुची आ सहित से विकास चित्र को निज ग्राम केते से चित्रित किंतु सतरे से चित्रित करुवा से विकास चित्र केते वास्तव रूप नहीं गाँव में ए सब जिनस को परखिबा आमे किंतु ऑडिट करिवे तो आपण माने आज आसी आमे पहुँचीचु जाजपुर जिला दानगदी ब्लॉक रो अलापदा बणसाही ग्राम रे। तबे चालंतु मो सहित गाँ भीतर को जीवा आ सेठी परखिबा विकास केते सत केते मिछ। मौसी कौन करुछ? ए काम करुछु। हां काम करुछु। काम करुछ? हां तुम गांव को आस्तली म बुलिया को। हां हां बुलो बुलो। हां अच्छा ये कौन माने एबे कौन काम एबे करुछ? एडा ए सब धान कुटा बाछुछु धान बाहर करुछु। कुटा बाछिबो बाहर करिवो? हां आ भलो एथरो धान हैछि? हां एने के पानी नै। हां पानी त नै एथरो सेना वर्षा होउछि आ पानी नै। मासे तुम कत बस कथा तो पाइली के बर्ष जे आम मूर्ख लोक के माँ बापा जन्म कले आम जानू ये तो पाठ साठ कि ना आईना आम कि षाठी बर्ष तु बुढ़ी पाइबू भत्ता अच्छा भत्ता दे आनुछ खाऊ अंटू जी भत्ता पैसा से मेते खाली 500 टका रे अंटबो मासे अंटू ने काहे कि मो हो नै त आजकल खर्च बेसी नाती नातिनी अछंती राति अंधार झाई घर को डाक रास्ता जो होसुविधा मनीष रास्ता फुलझर मऊल मुड़ पिचु रास्ता को नेबे मेडिकल नै कर जीवे तानंगु जी एबे भी बुहा होउची रोगी को बुहा होउची एना होउची बुहा होउची कादो दिन रे आस्तेले जानि थे तो हां मु कादो दिन रे आस्तेले जानि पारि थाने निया दे त वर्षा मास रे भी मु तमो गां को आसीबी आ देखिबी कि कादो दिन रे तमे केमति रहउछ हां आ तू आसीबो हमो संग रे एठी हम जे चप्पल पिंदबो मु भी चप्पल पिंदबी माँ झी दिजा मौसी कुणुले जेहेतु कि सब जिन अंगे निभाव तेणुकर तो कहते शीत मस रुहे वर्षा मस आसिक देख अंचल के दुख दुर्दशा रही गाँ भर को जी आई मनीष सहित मिसा से जीवन जापन केमती रही जीवनशैली कौन सब जिनस को परखा मुसी मौसी गाँ भर को जा तुम गाँ को आसती बुला गाँ हालचाल भल दुखे सुखे भल चल जा भल चल दुखरे हो कि सुखरे हो नहीं कि मत बस जगह दौन तुम सागर बसबी जा भल लगे कि किए गोटे तो कहला दुख सुख तो जीवन आख सुख ना जीवन रजा नहीं कि समस्त दुख पाइले बर्षा दिन चली पारु से जो आसतुली मौसी किसी जन सहित भी कथी कहते बर्षा दिन आसता तो देखी था तो माने कोन वर्षा दिन रे गां को प्रॉब्लम कोन असुविधा रे कोन वर्षा दिन रो कादु आंठु कादु स्कूल स्वागत जाय पर नाती काखे कि नै रखछु स्कूल को गां को गुटे बरो आसी पर नै गां को बरो आसी परुनी ना काई कोन वर्षा जो धर आमे बाहर करनु होची पर्व परे जो रज परे हम करिमु सेतले के वर्षा हबो हम
ବର୍ଷା ହେଲା ଯଦି ଆମେ ବରକୁ କାଖେଇକି ଆଣିବୁ, କାଦୁଅରେ ତ ବର ଆସିପାରିବନି, ଚାଲିକି ଝିଅ ବିଦା କରିବୁ, କାଖେଇକି ନେଇକି ବିଦା କରିବୁ। ଏମିତି ସମସ୍ୟା କେତେ ଦିନ ହେଲା ଲାଗିକି ଅଛି ମାଉସୀ? ପିଲା ଯେତେବେଳେ ହେଲା ସେତେବେଳେ ସୁଦ୍ଧା ଗାଡ଼ି ରହିଲା ଯାଇକି ବହୁତ ଦୂରିଆ, ଯେଉଁଠି ରାସ୍ତା ଭଲ ସେଠି ମୋତେ ବୋହିକି ନେଲେ, ପୁଣି ମେଡିକାଲରୁ ଆଣିକି ଫେରି ସେଇଠି ଛାଡ଼ିଲେ, ପୁଣି ଫେରେ ଏଠି ବୋହିକି ଆଣିଲେ। କେବେକର ଘଟଣା ହେଲାନି? 15 ବର୍ଷ ପୁଅକୁ ଏବେ 15 ବର୍ଷ ହେଲା, ମାନେ 15 ବର୍ଷ ତଳେ ତମକୁ ବୋହିକି ନେଇକି ଯାଇଥିଲେ ହସ୍ପିଟାଲ, ଆଉ ଏବେ ମାନେ 15 ବର୍ଷ ପୂର୍ବରୁ ଯାହା ସ୍ଥିତି 15 ବର୍ଷ ପରେ ବି ତାହା ସ୍ଥିତି। ଏ ସରକାର ତ କହୁଛନ୍ତି ସବୁ ଗାଁକୁ ରାସ୍ତା, ପକ୍କା ରାସ୍ତା, ବିଜୁ ପକ୍କା ରାସ୍ତା, ତମ ଗାଁକୁ କାହିଁ ହଉନି? ଆମ ଗାଁରେ କିଛି ବି ନାହିଁ। ଏଇ 6 ମାସ ତଳେ ଜଣକୁ ଜ୍ୱର ହେଲା, ତାକୁ ଖଟିଆର ଟେକିକି ନେଲେ 2 କିଲୋମିଟର ଦୂରିଆକୁ, 2 କିଲୋମିଟରକୁ ନେଲେ, ତାପରେ 108 ଆମ୍ବୁଲାନ୍ସ ଆସିଲା, ଆସିକି ସେଠି ଠିଆ ହେଲା। ଠିଆ ହେଲା ପରେ ଯାଇକିନା ସେ ଲୋକ ଖଟିଆରେ 2-4 ଜଣ ଟେକିଲେ, 4 ଜଣ ଟେକିକି ନେଇକି ଗନୁ, ତାପରେ ଯାଇକିନା ଆମ୍ବୁଲାନ୍ସରେ ବସେଇକି ନେଇକି ଗଲି ମେଡିକାଲ। ଏ ବିରକ୍ତ ଲାଗେନି ବେଳେ ବେଳେ ଏତେ ଅସୁବିଧା ଭିତରେ କେତେ ଦିନ ବଞ୍ଚିବ? କେତେ ଦିନ ବିରକ୍ତ ହେଲେ କାହାକୁ କହିବୁ? କେତେ ନେତା ଆସୁଛନ୍ତି, କେତେ ମନ୍ତ୍ରୀ ଆସୁଛନ୍ତି, ସେମିତି ଆସି ଦେଖେଇଦେବେ, ଇଲେକ୍ସନ୍ ଥିବ ମାସେ 1.5 ମାସ 2 ମାସ, ଆସିକି କହିଦେବେ ତମର ଗାଁ କରିଦେବୁ, ପୋଖରୀ କରିଦେବୁ, ରାସ୍ତା କରିଦେବୁ, ଘର କରିଦେବୁ, ଟ୍ୟାପ୍ କରିଦେବୁ, କିଛି ଶୁଣିବେନି। ଇଲେକ୍ସନ୍ ସରିଲେ ତାଙ୍କ ପାଖକୁ ଯିବୁ, ଆଜ୍ଞା ମୋର ଟିକେ ଘର ନାହିଁ, ଆଜ୍ଞା ମୋର ଟିକେ ରାସ୍ତା ନାହିଁ, ଆଜ୍ଞା ମୋର ଟିକେ ଟ୍ୟାପ୍ ନାହିଁ କି ମୋର ଟିବଲ ନାହିଁ, କେହି ଶୁଣିବେ ନାହିଁ। ସେତେବେଳେ କ'ଣ କୁହନ୍ତି? ହଁ ହେଇଯିବ, ଆଉ କିଛି ଦିନ ପରେ ଆଉ କଲେ ଯାଉ ସରପଞ୍ଚ ପାଖକୁ ଯିବ, ସରପଞ୍ଚ ପାଖକୁ ଗଲେ କହିବ ଯାଉ ତମର ୱାର୍ଡ଼ ମେମ୍ବର ପାଖକୁ ଯିବ, ୱାର୍ଡ଼ ମେମ୍ବର ପାଖକୁ ଗଲେ ସେ କହିବ ନାହିଁ ତମର ସମିତି ସଭ୍ୟ ପାଖକୁ ଯାଉ, ଯିବ କେତେ ଜଣଙ୍କ ପାଖକୁ ଯିବୁ। ମୋର ପ୍ରାଇଜ୍ ହେଇଗଲାଣି 15 ବର୍ଷ ବାହାଘର, ଏମିତି ଦୌଡ଼ି ଦୌଡ଼ି କେହି ବି ଆମ କଥା ଶୁଣିଲେ ନାହିଁ। ଦିଦି ଜଣକ ଯେଉଁ କହୁଥିଲେ ଯେମିତିକି 15 ବର୍ଷ ପରେ ବି ଯାହା, 15 ବର୍ଷ ପୂର୍ବରୁ ବି ସେଇଆ, ସେଇ ସମାନ ସ୍ଥିତି। ଏ ବର୍ଷା ଫର୍ଷା ହଉଥିଲେ ତ ପୁରା ଗାଁରେ କାଦୁଅ ରହୁଥିବ, ଇଏ ହଉଥିବ, ଜୀବଜନ୍ତୁର ତ ଭୟ ରହୁଥିବ? ବହୁତ କାଦୁଅ ହଉଛି, ଜୀବଜନ୍ତୁ ବି ବହୁତ ରହୁଛି, ଆମର ବହୁତ ପରିସ୍ଥିତି ଖରାପ, ଛୁଆମାନେ ବି ବହୁତ ପରିସ୍ଥିତି ଖରାପରେ ସ୍କୁଲ ଯାଉଛନ୍ତି, ଆଉ ମୋ ଛୁଆ ବି ବାହାଘର କଲି, ସେ ପରିସ୍ଥିତି ବି ବହୁତ ଖରାପ। ଛୁଆକୁ ଯେତେବେଳେ ବାହାଘର କରିଥିଲେ କ'ଣ ହେଇଥିଲା? କ'ଣ କାଦୁଅ ଦିନ ହେଇଥିଲା, ଜ୍ୱାଇଁକୁ ଆଣୁ କାଖେଇକି ଆଣିକି ଆଉ ବାହାଘର କରିଛୁ, ଆଉ ଝିଅକୁ ବି ବିଦା ଦେନୁ କାଖେଇକି ନେଇକି ଆଉ ବାହାଘର କରିଛୁ, ମୋ ଦିଅର ବି ମରିଛି। କ'ଣ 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 ମାଉସୀ କ'ଣ ହେଲା, ମାନେ ଦିଅରଙ୍କର କ'ଣ ହେଲା ହଠାତ୍? ମାନେ ବର୍ଷା ଦିନରେ ସାପ କାମୁଡ଼ିଲା, ସାପ କାମୁଡ଼ିଲା ଯେମିତି ତାକୁ କାଖେଇକି ଖଟିଆରେ ନେଇକି ଆଉ ନେଇକି ରାସ୍ତାକୁ 2 କିଲୋମିଟର ରାସ୍ତାକୁ ନେଇକି ଆଉ ତାପରେ ଗାଡ଼ି ମଟର କରିକୁ ମେଡ଼ିକାଲ ନ ପହଞ୍ଚୁ ପହଞ୍ଚୁ ଜୀବନ ଚାଲିଗଲା, ଜୀବନ ଚାଲିଗଲା। ତାପରେ ଫେରେ ଯାଇକି ଆଉ ସଂସ୍କାର କରୁନୁ, ଆଉ ଆଜି ପର୍ଯ୍ୟନ୍ତ କହି କହି ସବୁବେଳେ ଇଲେକ୍ସନ୍ ଟାଇମ୍ରେ କହିବେ, ଆଉ ରାସ୍ତା ହବ ଘାଟ ସବୁ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ମାନେ ଯେମିତି ତମେ କହିଲ ଦିଅର ଚାଲିଗଲେ, ତମ ଆଖିର ମାନେ ଲୁହ ହିଁ କହୁଛି କି ତମେ କେତେ କଷ୍ଟରେ ଥିବ। ତାଙ୍କର ପରିବାର ଅଛି? ଥିଲା, ହଁ ଥିଲା, 40 ଦିନିଆ ଛୁଆ, 40 ଦିନର ଛୁଆ ଗୋଟେ ବାପ ହରେଇ ଦେଲା। ହଁ, ଗୋଟେ 40 ଦିନର ଶିଶୁ ତା ବାପାଙ୍କୁ ହରେଇ ଦେଲା, କାହିଁକି ନା ଗାଁରେ ରାସ୍ତା ନାହିଁ, ଆଉ ତା ବାପା ସଠିକ୍ ସମୟରେ ଚିକିତ୍ସା ପାଇପାରିଲାନି। ଅନ୍ୟପଟେ ଗାଁରେ ଯେତିକି ବି ମହିଳା ଅଛନ୍ତି ସମସ୍ତେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ବର୍ଷା ଦିନରେ, ବୁହା ହେଇକି ଟେକା ହେଇକି ଯାଉଛନ୍ତି, ତ ଏଇଠୁ ହିଁ ଅନୁମାନ ଲଗେଇ ପାରୁଥିବେ ଗାଁରେ ବିକାଶ କେତେ ପହଞ୍ଚିଛି। ଆହୁରି ଗାଁ ଭିତରକୁ ଯିବା, କିଛି ଲୋକଙ୍କ ସହିତ ମିଶିବା, ସେମାନଙ୍କ ସହିତ କଥାବାର୍ତ୍ତା ହେବା, ଆଉ ଗାଁରେ ଯେଉଁ ଯୋଜନା ଗୁଡ଼ିକ ରହିଛି ଖାସ କରି ଗାଁ ଲୋକଙ୍କ ପାଇଁ, ସେମାନଙ୍କ ପାଖରେ ବାସ୍ତବରେ କେତେ ପହଞ୍ଚୁଛି, ସବୁ ଜିନିଷକୁ ପରଖିବା। ଗାଁ ଆଉ ଭିତରକୁ ଅଛି ଆଉ ଜୀବନ ଏଠି ଅସ୍ତଗାମୀ ସୂର୍ଯ୍ୟ ପରି ଖୁବ୍ ଉଦାସିଆ। ଚୁଲି ଠାକୁରାଣୀରେ ନିଆଁ ଧରୁଛି ସତ, ହେଲେ ଅନ୍ନ ଚିନ୍ତା ଏଠି ଏମାନଙ୍କ ପାଇଁ ଦେହସୁହା। କ୍ଷେତରେ ଫସଲ ଅମଳ ସମୟ, ତଥାପି କାହା ମନରେ ଏଠି ସରସତା ନାହିଁ। ମାପି ବସିଲେ ଜୀବନଟା ଏମାନଙ୍କ ପାଇଁ ବେଶୀ ଖରା ଅଳ୍ପ ଛାଇ, ତଥାପି ତା ବାଟରେ ଧାଇଁଛି ଜୀବନ। ଏ ଗାଁରେ ଗୋଟିଏ ନଳକୂଅକୁ ଲୋକ ପୁଳାଏ, ଏ ଗାଁ ଭିତରକୁ ପଶିବାକୁ ହେଲେ ଏଠି ପାଣି ଭିତର ଦେଇ ଯିବାକୁ ହୁଏ। କଲେଜ ପଢ଼ା ପୁଅଟିଏ ଭୟରେ ଛିଡ଼ା ହୋଇ କହୁଛି, ପଡ଼ିଆ ସେପଟେ ଝଙ୍କାଳିଆ ଗଛ ତଳେ କାଳେ ଅଭାବର ଭୂତ ଏ ଗାଁକୁ ଜଗି ବସିଛି। ଇଏ ଏମିତି ଏକ ଗାଁ
ଯେଉଁ ଗାଁରେ ରୋଗ ବାଧିକାକୁ ଖଟି ଆସାହା। मौसा कौन कुआडे जाऊ छ बेपार को आज्ञा बेपार को आज्ञा ये भोलिया रास्ता आज्ञा आज 40 वर्ष होला ये रास्ता में कौन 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 40 वर्ष होला आज्ञा ये रास्ता में पड़ी छी 40 वर्ष आज्ञा हां गां लोग तो कहुतले कि एमती रास्ता हिची मु गां लोग को कथा विश्वास कर न आज्ञा देखंतु काद्यर आमे साइकिल बेपार कर जाऊ छी ए बेटे दिल्ली एमती काद्यर आज्ञा राती रे कोन अंधार कोन एमती प्रतिदिन जाऊ छी राती रे खंडे रोड नहीं किछि नहीं आज्ञा आम सुकिंदारे दानी घड़े भाया लुक आज की दस बाप था दस वर्ष एम एल ए अर्थमंत्री थी तथापि तो रास्ता खंडे पारे एवं ता पुह भी एम एल ए खाली टमका छक खाली मुह देखते गाँ गहल की भितर पशुना आज्ञा ना गाँ गहली माँ मौसमी भाई मैंने केमी चलुंत केमी असुविधा जाऊँच देखने सी जानते आज्ञा भोट तो दौरान भोट भोट बोले बाप लो धन लो भोट सरला आ गाँ भर को आसार ना मंत्री कौन एम एल ए कौन बुलुंत आज्ञा जो कह विधायक विधायक केत थर गाँ को आई आज्ञा थर ये बात्या बात्यार शह शह लुक आस बुल सरपंच कौन मेम्बर कौन आज्ञा से गोटे मंत्री का आसला आम ओस्तपाल पंचायत को पंचायत देखी गला चितिर पंचायत किए गला आम दानी घटे बाबू आज्ञा ए रास्ता को जो आपत्ति करने सी भितर को आसबेन आज्ञा है तो कम एमती आज्ञा खाली कम बापा भी थिले बापा दस वर्ष थे अर्थमंत्री आदि होते किआझर पंचायत को सी बहुत सम्मान करते किआझर लोक काद्युर पानी टे ना असुविधा सैकल टे ना असुविधा बेपारी टे जा असुविधा होगा निर्वाचन पुणी देख आम सुविधा जी देखे आम सुविधा चलू हिसाब से चलू सी तो आमको देख लें आम कहीं देखू एम दुख गाँव जबर हट होते गोटे ना देखे आगे फैन जी आगे ना अच्छी कतटा ना देखिए जी आज्ञा चार खंडे ना जी हाँ आज बालेश्वर अच्छे आज गोड़ गली जाऊँच ठीक अच्छे तो डेली जाने देखिए ठीक अच्छे भाई ना मुझे खाऊ कि मो बाट देके जा हैं मुझे बाट देके जाऊ बस भी तुम सहित तुम्हें पा खाऊ मिस खाइबी रुह रु जोताटा खोले तुम सहित कथा आउ कौन खबर केमती कौन चलती घर द्वार अच्छा छुआ तो बाप मरीगला 40 दिन हेतिला मु से छुआ को पाड़ी के रही छी अच्छा हला 12 13 वर्ष हलानी पोर आज पर्यंत खंडे घर नै तो खंडे किछि मिलला ए माने पखाड़ो खाउ छ एबे
ଆଉ କ'ଣ କରିବା, ଯାହା ମିଳୁଛି ଆଉ। ଆଚ୍ଛା ଆମେ କ'ଣ ଆଉ ଗରମ ଖାଇପାରିବୁ କି? ଆଣ ଆଣ ଗୋଟେ ଭାତ ଖାଇବା ସାଙ୍ଗ ହେଇକି, ତମ ସାଙ୍ଗରେ ଖାଇବା, ଖାଇ ଖାଇ କଥା ହେବା। କେମିତି କ'ଣ ଜୀବନ କେମିତି ଚାଲିଛି? ଛୁଆ ପାଇଁ ଡଟ ଖାତା କିଣିବି ନା ତୁଣ ତରକାରୀ କରିବି, ସାବୁନ ତେଲ ନହେଲେ ବି ତ ହବ ନାହିଁ। ସାପ କାମୁଡ଼ିକି ତା ବାପା ନଷ୍ଟ ହେଇଗଲେ, ପୁଅର 40 ଦିନ ହେଇଥିଲା। ପୁଅର 40 ଦିନ ହେଇଥିଲା, ସାପ ବାପା ହଁ ସେଇ କଥା କହୁଥିଲେ ବି, ଜଣେ ରାସ୍ତାରେ ଆସିଲା ବେଳେ ଜଣଙ୍କ ସହ ଭେଟ ହେଇଥିଲା, ସେ ମାଉସୀ ଜଣଙ୍କ କହୁଥିଲେ ବି। ହସ୍ପିଟାଲ କାହିଁକି ନେଲନି? ହସ୍ପିଟାଲ ନିଆ ହେଇଥିଲା କାଦୁଅ ଯୁଗରୁ, ଚଲେଇକି ନେଇଗଲେ ବୋହିକି ନେଇପାରିଲେ ନାହିଁ। ଚତୁର୍ମାସିଆ ବର୍ଷା ସିଜିମ୍ରେ ରାସ୍ତା ପୁରା କାଦୁଅ ହେଇଯାଇଥିଲା, ତାପରେ ଟେକିକି ଚଲେଇ ଚଲେଇ ନେଲେ, ନେଇକି ଦାନଗଜି ପହଞ୍ଚାଇଛନ୍ତି। ତା ଜୀବନ ସେଇଠି ଅକ୍ସିଜେନ୍ ଲଗେଇକି ଟାଉନ୍ ନେଉଥିଲା, ଟାଉନ୍ ନ ପହଞ୍ଚିଛି, ମାରା ପଡ଼ିଗଲେ। 500 ଟଙ୍କାରେ ଗୋଟେ ପରିବାର ଚଳଉଛ, ମାନେ ଆଉ କ'ଣ କର କାମଦାମ? ଆଉ କ'ଣ କର କାମଦାମ? କିଏ ମଜୁରୀ ଡାକିଲେ ଯାଏ, ନହେଲେ ନାହିଁ ଘରେ ଥାଏ ଆଉ। ମଜୁରୀ କର, ପୁଅକୁ କେତେ ବର୍ଷ ହେଲାଣି? 13-14 ବର୍ଷ ଖଣ୍ଡେ ହେଇଗଲା। ସେୟା ପାଇଁ ଦିଆ ହବ କହିକି ସମସ୍ତେ କହିଲେ, ନେତାବାଲା ସମସ୍ତେ କହିଲେ। ତାପରେ ରାତି ରାତି କଣ କଲେ, ତାପରେ ତାକୁ ଦେଇଦେଲେ ଗୋଟେ ଝିଅଟାକୁ, ମତେ ଦେଲେ ନାହିଁ ଆଉ। ହଁ କିନ୍ତୁ ତମେ ପାଇବା କଥା, ଅଙ୍ଗନବାଡ଼ିରେ ରୋଷେଇଆ ଯଦି ପକେଇଥିଲ ଯାହାର ସ୍ୱାମୀ ନଥାଏ କି ଯାହାଙ୍କର ସ୍ୱାମୀ ଚାଲି ଯାଇଥାନ୍ତି, ଏସବୁ ସ୍ଥିତିରେ ଦିଆଯାଏ ଚାକିରି? ଦେଲେ ତ ନାହିଁ ଆଉ, କାହାକୁ କହିବି ମୁଁ। କେତେ କଷ୍ଟରେ ଜୀବନ ଚାଲିଛି, କଷ୍ଟରେ ଆଉ ଚାଲିଛି, ଦେଖୁଛନ୍ତି ଆଉ କଣ କରିବି। କେମିତି ମାନେ ମନ ଭିତରେ କେତେ କଷ୍ଟ ମୋର, ମୁଁ କାହାକୁ କହିବି? କାହାକୁ କହିଲେ ତ କେହି ମୋ କଥା ଶୁଣୁନାହାନ୍ତି, ମୁଁ କାହାକୁ କହିବି? ନେତା ମନ୍ତ୍ରୀ ପାଖକୁ ମୁଁ ଧାଇଁଛି। କଣ ମାନେ ନେତା ମନ୍ତ୍ରୀ କଣ କୁହନ୍ତି? ଆମ ହାତରେ କଣ କାମ ଅଛି ଯେ ଆମେ ତମକୁ ଦେବୁ? ନିଜ ଦୁଃଖ, ନିଜ ଯାହା ଦୁର୍ଦ୍ଦଶା ଅଛି ଜଣଉ ନାହାନ୍ତି ଆପଣ? ମୁଁ ବହୁତ ଥର ଯାଇଛି। ଜଣେ ଭଉଣୀର ଦୁଃଖ ଶୁଣୁଥିଲେ, ଯିଏକି ନିଜ ସ୍ୱାମୀଙ୍କୁ ହରାଇଛନ୍ତି ସାପ କାମୁଡ଼ାରେ, ଏବଂ ସଠିକ୍ ସମୟରେ ସେ ଯେହେତୁ କି ତାଙ୍କ ସ୍ୱାମୀ ଚିକିତ୍ସା ପାଇପାରିଲେ ନାହିଁ, ତେଣୁକରି ସେ ତାଙ୍କ ସ୍ୱାମୀଙ୍କୁ ସେ ହରାଇଛନ୍ତି। ଆଉ ଏବେ ଚାକିରି ଖଣ୍ଡିଏ ପାଇଁ, ଛୋଟ ଚାକିରି ଖଣ୍ଡିଏ ପାଇଁ ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେ ଚାକିରିର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ମୋ କୁଡ଼ିଆରେ ଆଜି ପର୍ଯ୍ୟନ୍ତ ଘର ମିଳିନି, ନମ୍ବର ଆସେ। ବ୍ଲକ ଅଫିସ ଯାଇଛ? ଯାଇନ। ଭାବନାର ଅଡୁଆ କ୍ଷୀୟକୁ ଧରି ବସି ରହିଛି ମାଟିଏ, ଭାବୁଛି ଏ ଗାଁର ଯୁବପିଢ଼ି ସଂଖ୍ୟା କେନ୍ଦ୍ରିକ। ରାଜନୀତିର ପଶାପାଲିରେ ଖେଳିଛୁ କେତେ, ହାରିଛୁ କେତେ, ଦେଇଛୁ କେତେ, ପାଇଛୁ କେତେ, ଏମାନଙ୍କର ଏ ଭାବନା ଓଳିକର ନୁହେଁ କି ଦିନକର ନୁହେଁ, ଏ ଭାବନା ବର୍ଷ ବର୍ଷର। ଗାଁର ତ ମହିଳାମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲେ, ଆମ ସହିତ କିଛି ପୁରୁଷ ମଧ୍ୟ ଅଛନ୍ତି ଗାଁର, ସେମାନେ ଯେଉଁମାନେ କି ଅଞ୍ଚଳକୁ ଅତି ପାଖରୁ ଦେଖୁଛନ୍ତି, ଅଞ୍ଚଳରେ ବସବାସ କରୁଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ତାଙ୍କ ପାଖରେ ଯେଉଁ ସରକାରୀ ଯୋଜନା ସବୁ କେତେ ପହଞ୍ଚୁଛି, ଏମିତି କ'ଣ ସାର୍ ଅସୁବିଧା, କେଉଁ କେଉଁ ଯୋଜନା ସରକାରଙ୍କର ଯୋଜନା ଆପଣମାନେ ଜାଣିଛନ୍ତି ନା ନାହିଁ? କ'ଣ କ'ଣ ଜାଣିଛନ୍ତି ସରକାରଙ୍କ ତ ଏଠି ମାଳମାଳ ଯୋଜନା ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ମୁଖ୍ୟ ଜିନିଷ ହେଉଛି ମଣିଷର ଗୋଟେ ମୌଳିକ ଅଧିକାର ଯେଉଁଟା ଅଛି, ପ୍ରଥମେ ପାନୀୟ ଜଳ, ଦ୍ୱିତୀୟତଃ ହେଉଛି ସ୍ୱାସ୍ଥ୍ୟର ବିକାଶ, ଏବଂ ଆମର ରାସ୍ତାଘାଟର ଗମନାଗମନ। ରାସ୍ତାରେ ଯିବାବେଳକୁ ଗୋଟେ ଗର୍ଭବତୀ ମହିଳା ମେଡ଼ିକାଲକୁ ଏଠି ପାଖାପାଖି ଆମକୁ ଦାନଗଦୀ ଯିବା ପାଇଁ ପଡ଼ୁଛି, ଏବଂ ସେଠି ଯିବା ପାଇଁ ହେଲେ ପାଖାପାଖି 30 କିଲୋମିଟର ଆମ ଘରଠାରୁ। ତେଣୁ ବାଟରେ ଗର୍ଭବତୀ ମହିଳାକୁ ନେବା ପାଇଁ ହେଲେ ରାସ୍ତାର ଯେଉଁ ଅବସ୍ଥା ଅଛି, ପ୍ରାୟ ଗର୍ଭବତୀ ମହିଳା ତ ମରିଯାଇପାରେ, ଶିଶୁ ବି ମରିଯାଇପାରେ। ତେଣୁ ଆମେ ସମସ୍ତେ ଉପଲବ୍ଧି କରୁଛୁ, ସରକାରଙ୍କୁ ଆମେ ବହୁତ ଥର ବି ଏ ବାବଦରେ ଆଲୋଚନା କରିଛନ୍ତି। ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି ଗାଁକୁ, କେତେ ଥର ଆସନ୍ତି ମତେ କହିଲେ? ଆସନ୍ତିନି, 5 ବର୍ଷରେ ଥରେ ଆସନ୍ତି। 5 ବର୍ଷରେ ଥରେ ଭୋଟ ପାଇଁ ଆସନ୍ତି ଆଉ। ଆଚ୍ଛା ଏଥର ବି ତ ନିର୍ବାଚନ ଆସୁଛି, କ'ଣ କରିବେ? ସେ ପୁଣି ଆସିବେ, ପ୍ରତିଶ୍ରୁତି ଦେବେ। ଆପଣମାନେ କ'ଣ କରିବେ? ଆମେ ବିରୋଧ କରିବୁ। କ'ଣ ବିରୋଧ କରିବେ, କେମିତି କରିବେ? ରାସ୍ତାଘାଟ ନାହିଁ, ପାନୀୟ ଜଳର ଅଭାବ, ସେ ଯେଉଁ ସରକାର ଯେଉଁ ଲାଟିନ୍ ଗଲେ, ଲାଟିନ୍ର ସୁଦ୍ଧା ମାନେ ଛୋଟ ଛୋଟ ଲାଟିନ୍, ମଣିଷ ଗଲେ ମୁଣ୍ଡ ବାଜୁଛି,
ସେ ତାର ବିରୋଧ କରିବୁ। ଆଚ୍ଛା ବିରୋଧ କରିବେ, ବିରୋଧ କଲେ ଲାଗୁଛି କି ତମ କଥା ଶୁଣିବେ? ସମସ୍ତେ ବିରୋଧ କଲେ ନିଶ୍ଚିତ ଶୁଣିବେ। ସାର୍ ଅଞ୍ଚଳରେ ଯେଉଁ କଥା କହିଲେ, ଯେଉଁ ଟଏଲେଟ୍ ବା ଶୌଚାଳୟ ପାଇଁ ଟଏଲେଟ୍ ଅଛି, ତାହା ଛୋଟ ଛୋଟ ଅଛି, ରାସ୍ତା ଠିକ୍ସେ ଯିବା ପାଇଁ ଗଲେ ମୁଣ୍ଡ ବାଜୁଛି, ଏଭଳିଆ କଥା କହିଲେ, ଏଇସବୁ ଯେତେବେଳେ ଯୋଜନା ସବୁ ଆସିକି ଲୋକଙ୍କ ପାଖରେ ପହଞ୍ଚୁଛି, କିଛି ମାତ୍ରାରେ ତ ପହଞ୍ଚୁଛି, ଆମେ ବି ଦେଖୁଛୁ, କିନ୍ତୁ କେଉଁଠି ଏମିତି ଅଟକି ଯାଉଛି ଯେ ଜିନିଷର ମାନେ ଯେଉଁ ଯେଉଁ ହିସାବ କିତାବ ରହିବା କଥା ସବୁ ଗଡ଼ବଡ଼ ହେଇଯାଉଛି? ସବୁ ନିର୍ଭର କରୁଛି ଯେ ରାଜନୈତିକ ପ୍ରତିନିଧିତ୍ୱ ଯିଏ ଆମର କରୁଛନ୍ତି ଲୋକାଲ ବିଧାୟକ, ସବୁ ମୋଟର କହିବାକୁ ଗଲେ ଆନ୍ତରିକତା ନାହିଁ ଏରିଆର ବିକାଶ ହଉ। ସେଥିପାଇଁ ସରକାରଙ୍କର ଯୋଜନା ଯାହା ସବୁ ବାହାରୁଛି ସବୁ ଅଧାପନ୍ତରିଆ ହେଇକି ରହୁଛି। ଆପଣମାନେ ତ ନିଜେ ଆସିଛନ୍ତି, ଦେଖନ୍ତୁ, ଆପଣ ନିଜେ ବୁଲିଛନ୍ତି ଏରିଆରେ, ଦେଖୁଛନ୍ତି ଏଇ ଯେଉଁ ଟଏଲେଟ୍ ଗୁଡ଼ିକ ହେଇଛି, ଆପଣ ଦେଖିଲେ ଏଇ ଟଏଲେଟ୍ କେବେ ସମ୍ଭବ ମଣିଷ ଏଠି ଟଏଲେଟ୍ ଯାଇପାରିବ? ବସିବା ପାଇଁ ତ ଏକରେ ମୁଣ୍ଡ ବାଜିବ, ବସିବା ପାଇଁ ବି ଆଜ୍ଞା ଜାଗା ସର୍ଟ ହବ। ତେଣୁ ସେଠି ଯେଉଁ ପାଣିର ବ୍ୟବସ୍ଥା, ପାଣି ଶୌଚ ହବା ପାଇଁ ସେ ପାଣିର ଟାଙ୍କି ବି ନାହିଁ, କିଛି ନାହିଁ। କିନ୍ତୁ ସରକାରଙ୍କର ଯୋଜନା କ'ଣ ଅଛି, ସେ ଶୌଚାଳୟ ପାଖରେ ଟାଙ୍କି ରହିବା ଦରକାର, ସେଠି ପାଣି ରହିବା ଦରକାର, ବସିବା ଭଳି କମ୍ଫର୍ଟେବୁଲ ହେବା ଦରକାର, ସେସବୁ କିଛି ସୁବିଧା ନାହିଁ। ଖାଲି ଲୋକ ଦେଖାଣିଆ ଗୋଟେ କଣ୍ଟ୍ରାକ୍ଟର କାହାକୁ ଦେଇଦେଲେ, ସିଏ ଆସିଲା କରିଦେଲା, ତାକୁ ଅଧିକାରୀମାନେ ପାସ୍ କରିଦେଲେ, କାମ ଖତମ, ସିଏ ତା'ର ବିଲ୍ ନେଇକି ଚାଲିଗଲା। କିନ୍ତୁ ଆଜିକି 3 ଦଶନ୍ଧି ହେଲାଣି ଗୋଟିଏ ପରିବାର ଏ ଅଞ୍ଚଳକୁ ଶାସନ କରିଆସୁଛି ବା ପ୍ରତିନିଧିତ୍ୱ କରୁଛି, ଏ ଅଞ୍ଚଳର ବିକାଶ ପ୍ରତି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରି ଚାଲିଛନ୍ତି। ଏ ଅଞ୍ଚଳ ଯଦି ତାଙ୍କର ଉଦ୍ଦେଶ୍ୟ ଏ ଅଞ୍ଚଳ ଯଦି ବିକାଶ କରିବ, ହୁଏତ ମୁଁ ଯାହା ଅନୁମାନ କରୁଛି ତାଙ୍କ ସ୍ଥିତି ରହିବ ନାହିଁ। ଏ ଅଞ୍ଚଳରୁ କେହି ଜଣେ ମୁଣ୍ଡ ଟେକିଲେ ତାକୁ ଜବରଦସ୍ତ ଏଠି ବସେଇ ଦିଆଯାଉଛି। କାହିଁକି ନେତା ମନ୍ତ୍ରୀଙ୍କୁ ତ ସବୁବେଳେ ସରକାର କହୁଛନ୍ତି କି ଯିଏ ରହିଛନ୍ତି ସୁପ୍ରିମୋ ବି କଥା ସବୁବେଳେ ଗୋଟେ କଥା କହୁଛନ୍ତି କି ତୁମେମାନେ ସମସ୍ତେ ଲୋକଙ୍କ ପାଇଁ ଛିଡ଼ା ହୁଅ, ଲୋକଙ୍କ ପାଇଁ କାମ କର। ଯଦି ଏଠୁ ଜଣେ ଲୋକ ଯଦି ଶିକ୍ଷିତ ହୋଇପାରୁଛି, ନିଜର ହକ୍ ଆଉ ଅଧିକାର ପାଇଁ ଦାବି ଜଣେଇ ପାରୁଛି ଆଉ 10 ଜଣଙ୍କୁ ନେଇକି, ତାହେଲେ ଅସୁବିଧାଟା କହୁଛି ରହୁଛି? ଅସୁବିଧାଟା ହୁଏତ ସେମାନେ କହିପାରିବେ, ସେମାନଙ୍କୁ ପଚାରିଲେ ଯେତେବେଳେ ଜନସାଧାରଣ ସେହି ସମୟରେ ତାଙ୍କୁ ନିର୍ବାଚନ ସମୟରେ ପଚରା ଯାଆନ୍ତା, ତାର ଉତ୍ତର ସେମାନେ ଠିକ୍ ଦେଇପାରନ୍ତେ। ଭାଇ ନିର୍ବାଚନ ଆସୁଛି, ଏବେ ପୁଣି ଥରେ ନିର୍ବାଚନ ହବ, ପୁଣି ଥରେ ନେତା ମନ୍ତ୍ରୀଙ୍କର ସୁଅ ଛୁଟିବ, ଏଥର କ'ଣ ରହିବ ଦାବି ଆପଣମାନଙ୍କର? ଆଉ ସେମାନେ ତ ଯାହା ହେଲେ ବି ଭୋଟ ନେବା ପାଇଁ ଆସିବେ, ତ ବିଭିନ୍ନ ପ୍ରତିଶ୍ରୁତି ଦେବେ, ଆପଣମାନେ କ'ଣ କରିବେ? ପ୍ରତି ଗାଁକୁ କହିଦେଉଥିବେ ଆମେ ରାସ୍ତା କରିଦେବୁ, ପୋଲ କରିଦେବୁ, ପ୍ରତି ଘରେ କହୁଛନ୍ତି ଆଉ କେହି କୋଠା ଛଡ଼ା ଆଉ ଚାଳ ଘର ଛକର ରହିବେ ନାହିଁ, ଆଉ କୁଡ଼ିଆ ମୁଡ଼ିଆ କିଛି ରହିବ ନାହିଁ, ଏଠି ସବୁ ଆମେ ଛାତ ଘର କରିଦେଉ। ପ୍ରତି 5 ବର୍ଷରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସେ ସ୍ୱପ୍ନ ହିଁ ରହିଯାଏ। ଏଥର ସ୍ୱପ୍ନ ପୂରଣ ହବ କି? ସ୍ୱପ୍ନ ପୂରଣ ପାଇଁ ତ ଆମେ ଚାହୁଁଛୁ ଯେ ଆମେ ଏ ଦଳକୁ ଯଦି ଆମର ସ୍ୱପ୍ନ ପୂରଣ ନ ହୁଏ ତାହେଲେ ଆମେ ଭୋଟ ବର୍ଜନ କରିବା ପାଇଁ ବି ଆଗେଇ ଆସିବୁ। ଏଠିକାର ଲୋକବାସୀଙ୍କୁ ଭୋଟ ବର୍ଜନ ବି କରିବେ? ଆଜ୍ଞା ଭାଇ, ଭାଇ କହୁଛନ୍ତି କି ଭୋଟ ବର୍ଜନ କରିବେ, ଏପଟେ ଯେ 3 ଦଶନ୍ଧି ଧରିକି ଏଠି ଯିଏ ତାଙ୍କର ନେତା ମନ୍ତ୍ରୀ ଯିଏ ବି ଅଛନ୍ତି ଏଠୁ ଯେଉଁ ନିର୍ବାଚନରେ ନିର୍ବାଚିତ ହେଉଛନ୍ତି, ଲୋକଙ୍କ ପାଇଁ ଛିଡ଼ା ହେବା କଥା ସେ ଛିଡ଼ା ହେଉନାହାନ୍ତି ବୋଲି ସାଧାରଣ ଲୋକେ କହିଛନ୍ତି, ଭାବୁଛନ୍ତି ଯିଏ 3 ଦଶନ୍ଧି ହେଲା ଅଛନ୍ତି ସେ ଆଗକୁ ଏମିତି ଆପଣଙ୍କ ସହିତ ଛିଡ଼ା ହେବେ? ମୋ ଜନ୍ମରୁ 30 ବର୍ଷ ହେଲାଣି ବର୍ତ୍ତମାନ ପାଇଁ ମୁଁ ଦେଖି ଆସୁଛି ଏଠାରେ ଯେଉଁ କହୁଛନ୍ତି ସୁନାର ସୁକିନ୍ଦା, ଏଇଟା କାହିଁ ଆପଣ ତ ଦେଖିପାରୁଥିବେ, ଇଏ ତ ନଗ୍ନ ଚିତ୍ର ସୁନାର ସୁକିନ୍ଦା, ଇଏ କି ସୁନିଆର ସୁକିନ୍ଦା ଯେଉଁଠି ଚୁଆଁର ପାଣି ପିଉଛନ୍ତି 70-90 ପରିବାର ଗୋଟେ ଟ୍ୟୁବୱେଲରୁ ପାଣି ପିଉଛନ୍ତି, ତା ବି ପୁଣି କାଦୁଆ ପାଣି ପଙ୍କ ପାଣି ପିଉଛନ୍ତି, ଇଏ ହିଁ ସୁକିନ୍ଦା ସୁନାର ସୁକିନ୍ଦା। ମୁଁ ଭାବୁଛି ଇଏ ଆଗାମୀ ଦିନରେ ସମସ୍ତେ ଆଉ ଆମର ଜନସାଧାରଣ ଜାଗୃତ ହେବେ, ତା ପ୍ରତି ଗୋଟେ ଦୃଢ଼ ପଦକ୍ଷେପ ନେବେ, ତାକୁ ଭୋଟ ନ ଦେଇକି ଏଠାରେ ଯିଏ ବି ଆସିବେ ଆମର ଜନପ୍ରତିନିଧି ହେବାକୁ, ତାକୁ ଆମେ ଆମ ତରଫରୁ ତାକୁ ଆମେ ଡିମାଣ୍ଡ କରିବା କି ଆମର ଏହା ଏହା ପ୍ରୋବ୍ଲେମ୍ ଅଛି, ତାକୁ ସଫଳ କରନ୍ତୁ। ଭାଇ ତମେ ମାନେ ଯୁବପିଢ଼ି, ଯୁବପିଢ଼ି କ'ଣ ଚାହିଁବ? ଯୁବପିଢ଼ି ନିଶ୍ଚିତ ଚାହିଁବ ଗାଁର ଉନ୍ନତି, ମାଆ ମାନଙ୍କର ଉନ୍ନତି, ମାଆକୁ ସମ୍ମାନ ଖାଲି ସିଏ ଖାଲି କହିଦେଉଛନ୍ତି କି ମାଆର ସମ୍ମାନ, କି ମାଆର ସମ୍ମାନ ସେମାନେ ଜାଣିନାହାନ୍ତି ପ୍ରକୃତରେ ମାଆକୁ ଏଇଭଳିଆ ସମ୍ମାନ ଦିଆଯାଏ। ଗୋଟେ ପଟେ ସରକାର କହୁଛନ୍ତି ମାଆଙ୍କୁ ସମ୍ମାନ, ଏଇ ଗାଁରୁ ହିଁ ଜଣାପଡ଼ି ଯାଉଛି ସରକାର ମାଆଙ୍କୁ କେମିତି ସମ୍ମାନ ଦେଉଛନ୍ତି। ଯେତେବେଳେ ଜଣକୁ ଖଟିଆରେ ବୁହା ହେଉଛି, ଅନ୍ୟପଟେ ପାନୀୟ ଜଳ ପାଇଁ ଗୋଟିଏ ନଳକୂପରେ ଘଣ୍ଟା ଘଣ୍ଟା ଧରି ଅଞ୍ଚଳ ବାସିନ୍ଦା ଛିଡ଼ା ହେଉଛନ୍ତି, ଆଉ ଯାହା ବି ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚୁଛି ତାହା ବାଟ ମାରଣା ହେଇଯାଉଛି, ତେବେ ଏସବୁର ହିସାବ କରିବ କିଏ?
ए गाँवर चित्र कहुछि एठी समस्या अनेक आशा ठारु निराशार रंग एठी बेसी गाढ़ तथापि कंसाए पखाळरे आत्मतृप्ति एकाठी बसी परस्पर आगरे दुख सबुकु निगाड़ी देले मन खूब हालका हो जाए। नगड़ु प्रगतिर रथ नबहु विकासर धारा योजना सबु अटकु पछे कागज कलम तथापि आमे आम जीवन जीविका को नहीं आम बाटर चलीछु आमि चली रही थी। आपण मैंने गाँव सबु चित्र देखुले आपहंच ठार पहंचर दूरता मापिबा भी आपण मान दायित्व कहीं आपण मैने जनता आपण मैने करेंगे ए सबुर अडिट जन अडिट जन अडिट्र अध्याय को ये रखुचु पुणी देखा आगामी अध्याय नुआ किसी लोकों सहित नुआ एक गाँव में आजपाई ये विदाय दिंतु नमस्कार।